ଦର୍ଶକଙ୍କୁ ମଜାରେ ମଜାରେ ମହୁ ଖୁଆଇଦେଲେ ସାହୁ ଭାଉଜ। ଉଲଗ୍ନ ଛାତି ଦେଖେଇ ଥେଇ ଥେଇ ହୋଇ ନାଚିଲେ, ଲୋକଙ୍କ ଦେହରେ ନିଆଁ ଲଗେଇଲେ। ସବୁ ସାରିଦେଲେ ସାହୁ ଭାଉଜ, ଭୁଲିଗଲେ ସରମ କି ଲାଜ। ଯାତ୍ରା ନାଁରେ ଅଶ୍ଳୀଳ ନୃତ୍ୟ କରି ନିନ୍ଦିତ ହେବା ପରେ ଭୁଲ ପାଇଁ କ୍ଷମା ମାଗିଲେ। 4.5 କୋଟି ଓଡ଼ିଆମାନଙ୍କୁ ମୋର ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। ଏବେ 4 ଦିନ ହେବ ସୋସିଆଲ ମିଡିଆରେ ହୁରି ପଡ଼ିଯାଇଛି। ଡ୍ରେସ୍ ଖୋଲି ଦର୍ଶକଙ୍କୁ ମଜାରେ ମଜାରେ ମହୁ ଖୁଆଇଦେଲେ ସାହୁ ଭାଉଜ ବୋଲି ଶୁଣିବା ପାଇଁ ମିଳୁଛି। ଟିକିଏ ଭଲ କରି ନଜର କରନ୍ତୁ ଏ ଦୃଶ୍ୟରେ ଥିବା ଭିଡିଓକୁ। ସତେ ଯେମିତି ଏମିତି ଡ୍ରେସ୍ ନ ଖୋଲି ନ ନାଚିଲେ ମହାଭାରତ ଅଶୁଦ୍ଧ ହୋଇଯିବ। ସବୁ ପ୍ରଥା ପରମ୍ପରାକୁ ପାଦରେ ଦଳି ମକଚି ଏମିତି ଉର୍ଦ୍ଦଣ୍ଡ ନାଚ ନାଚିବାରେ ମାନେ କ'ଣ? ବାପା ମାଙ୍କ ସହ ଯାତ୍ରା ଦେଖିବାକୁ ଆସିଥିବା ପୁଅ କି ଝିଅମାନେ ସେତେବେଳେ ପରସ୍ପର ମୁହଁକୁ ଚାହିଁ ପାରୁଥିବେ ତ? ଇଏ କୁଆଡ଼େ ଆମ ଓଡ଼ିଆ ଅସ୍ମିତା, ଆମ କଳା ସଂସ୍କୃତିର ଝଲକ କେମିତି ମଞ୍ଚ ଉପରେ ପରିବେଷଣ ହେଉଛି। ହେଲେ ସବୁ ଦେଖି ସମସ୍ତେ ଏଠି ଯେମିତି ନୀରବ ଦ୍ରଷ୍ଟା ସାଜିଛନ୍ତି। ଆମ ରାଜ୍ୟ ସରକାର ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରିଥିବା ବେଳେ ଏ ଅଶ୍ଳୀଳ ନୃତ୍ୟ ସେ ସବୁକୁ ଯେମିତି ଆଖି ଠାର ମାରୁଛି, ଆଉ ଦର୍ଶକମାନେ ତାର ଫୁଲ୍ ମଜା ବି ନେଉଛନ୍ତି। ତେବେ ଶେଷରେ ସାହୁ ଭାଉଜ ବୋଲି ଦର୍ଶକମାନେ କହୁଥିବା ଏ ଡ୍ୟାନ୍ସର ଜଣଙ୍କ ଶେଷରେ ତାଙ୍କ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରି ଅନୁତାପ କରୁଛନ୍ତି। ତେଣୁ ଆମେ ମଧ୍ୟ ଆଶା କରୁଛୁ, ଭଉଣୀ ଜଣକ ସୁଧୁରି ଯାଆନ୍ତୁ ଆଉ ଯାତ୍ରାକୁ ଉଚିତ ସମ୍ମାନ ଦିଅନ୍ତୁ।